ଏଡ଼େ ପକେଟରେ କଂଗ୍ରେସ ଭୋଟ, ଖସୁଛି କଂଗ୍ରେସ, ଉଠୁଛି ବିଜେପି। 1995 ର ବିଜେପି, ଏବେର କଂଗ୍ରେସ, ଦ୍ୱିମୁଖୀ ଲଢ଼େଇ ମୁହାଁ ଓଡ଼ିଶା ରାଜନୀତି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ, ଦଳର ଭୋଟ 5000 ବି ଛୁଇଁନଥିବା ବେଳେ ପୂର୍ବ ତୁଳନାରେ ଭୋଟ ହାର ଖସିଛି 7%। ପିସିସି ସଭାପତି ଦୀର୍ଘଦିନ ଡେରା ପକାଇବା ଏବଂ କଂଗ୍ରେସ ନେତାଙ୍କ ମାରାଥନ ପ୍ରଚାର ବି ରଖିପାରିଲାନି ପ୍ରାର୍ଥୀଙ୍କ ଅମାନତ। ରାଜ୍ୟ ରାଜନୀତିରେ ଚର୍ଚ୍ଚା, ବିଜେଡି ପକେଟକୁ ଚାଲିଯାଉଛି କଂଗ୍ରେସ ଭୋଟ, ଯାହାକୁ ନିଜେ ସ୍ୱୀକାର କରିଛି କଂଗ୍ରେସ। ଭୋଟ କୁଆଡ଼େ ଗଲା, ସବୁ ତ ବିଜେଡି ଆଡ଼େ ଗଲା, କୁଆଡ଼େ ଆଉ ଗଲା କ'ଣ? ବିକ୍ରି ନୁହଁ, ଆମେ ଧରିପାରିଲୁନି, ଖାଲି 15,000 10,000 ଗୋଟେ ଗୋଟେ ଭୋଟରକୁ ସେ ଭାସିଲେ, ଖାଲି ପୁଳେ ବିଜେପି ଆଡ଼େ ପଳେଇଲେ, ପୁଳେ ବିଜେପି, ନହେଲେ ବିଜେପିର ତ ଏତେ ଭୋଟ ନଥିଲା। ନଜର ପକାନ୍ତୁ 2019 ସାଧାରଣ ନିର୍ବାଚନ ପରେ ହୋଇଥିବା ଉପନିର୍ବାଚନଗୁଡ଼ିକ ଉପରେ। ବ୍ରଜରାଜନଗର ଏବଂ ତିର୍ତୋଲରେ ଦଳ ବିଜେଡି ସହ ଭଲ ଫାଇଟ୍ ଦେଇଥିବା ବେଳେ ପିପିଲିରେ 2.36%, ବିଜେପୁର 3.2%, ବାଲେଶ୍ୱରରେ 3.07%, ଧାମନଗରରେ 2.18% ଏବଂ ପଦ୍ମପୁରରେ 1.73% ଭୋଟ ପାଇଛି ଦଳ। ଏପରିକି ପାଟକୁରା ନିର୍ବାଚନରେ କଂଗ୍ରେସକୁ ମାତ୍ର 1.2% ଭୋଟ ମିଳିଛି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଆଗକୁ ବିଜେଡି ଏବଂ ବିଜେପି ଭିତରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଅନୁମାନ କରାଯାଉଛି। ବିଜୁ ଜନତା ଦଳ ଆଣ୍ଡ କଂଗ୍ରେସ, ତାକୁ ଗୋଟାଏ କମନ ବ୍ରାକେଟରେ ରଖିକି ସେ ଶକ୍ତି ବିରୁଦ୍ଧରେ ଆମର ଶକ୍ତିକୁ ସମାନ ତାକୁ ଆଣିକି ତାକୁ ଲଢ଼ିବାର ଆବଶ୍ୟକତା ଅଛି, ଆମେ ସେଇ ଢାଞ୍ଚା ଉପରକୁ ଯାଉଛୁ। କଂଗ୍ରେସ ତା ଭୋଟକୁ ବିଜେପିକୁ ଡାଇଭର୍ଟ କଲେ 1979 ଯାହାଦ୍ୱାରା କଂଗ୍ରେସରେ ଦୁରାବସ୍ଥା ହେଲା, ସେ ଭୋଟ ଡାଇଭର୍ଟ କରିଦେଇଛନ୍ତି, ତାଙ୍କ ଭୋଟ ଆଉ ଫେରୁନି। କିନ୍ତୁ ବିଜୁ ଜନତା ଦଳ ଯେତିକି ଭୋଟ ଥିଲା ସେତିକି ଭୋଟ ରହିଛି, ଆଗାମୀ ଦିନରେ ମଧ୍ୟ ସେହି ପରିମାଣରେ ଭୋଟ ରହିବ। ରାଜ୍ୟରେ କଂଗ୍ରେସ ତଳକୁ ଖସିବାର ଅନେକ କାରଣ ରହିଛି। ନେତାଙ୍କ ଭିତରେ ସମନ୍ୱୟ ନ ରହିବା, ତୃଣମୂଳ ସ୍ତରରୁ ସଂଗଠନ ଦୁର୍ବଳ ହେବା, ନେତା ଦଳ ଛାଡ଼ି ଅନ୍ୟ ଦଳରେ ଚୋକ୍ ଦେବା, ଗୋଷ୍ଠୀ କନ୍ଦଳ ଯୋଗୁଁ ଲୋକଙ୍କ ଭରସା ଜିତିପାରୁନି କଂଗ୍ରେସ। ଏଭଳି ସ୍ଥିତିରେ ରାଜନୈତିକ ବିଶେଷଜ୍ଞଙ୍କ ମତ ନେତୃତ୍ୱରେ ଆକର୍ଷଣ ନଥିବାରୁ ଦଳ ସତ୍ତା ହରାଉଛି। ତେବେ କର୍ଣ୍ଣାଟକ କଂଗ୍ରେସଠାରୁ ରାଜ୍ୟ ନେତୃତ୍ୱ କିଛି ଶିଖିବା ଦରକାର ବୋଲି କଟାକ୍ଷ କରିବା ସହ ଖୁବ୍ ଶୀଘ୍ର କବାଟକିଳା ବୈଠକ କରି 24 ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀପତି। କର୍ଣ୍ଣାଟକର ଯେତିକି ତାଙ୍କର ଭେଦଭାବ ଥିଲା ନିର୍ବାଚନ ସମୟରେ, ତାଙ୍କର ପିସି ସଭାପତିଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଏକତ୍ରିତ ହୋଇଗଲେ। ଏବେ ଦଳଟା ଜାଣିଥିବାଙ୍କ କଥାରେ କଂଗ୍ରେସଟା ଜିତିଲେ ତ କିଏ ମୁଖ୍ୟମନ୍ତ୍ରୀ ହେବ? ଆଉ କଂଗ୍ରେସଟା କିଛି ନଥିବ, ଲୋକ ଜିତିପାରୁନଥିବେ, ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲିକିରି ଆମେ 6 ଲୋକ ହରେଇ ଯାଇଥିବା, ଆହୁରି ମୂଲ୍ୟ କ'ଣ? ସବାଟ କିଳା ହେବ, ବସା ହେବ, ମିଳିତ ଭାବରେ ଯିବେ। ତମକୁ ବିଜେପି ତ ଖୁସି ହେବା କଥା ଯେ ବିଜେପି ଏବେ ମଧ୍ୟ ଦେଶ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି, ଝାରସୁଗୁଡ଼ା ମଧ୍ୟ ସେଇଟା ପ୍ରମାଣିତ ହେଲା। ଆଉ କଂଗ୍ରେସ ସେ ସ୍ଥାନକୁ ଆସିପାରୁନାହିଁ। କଂଗ୍ରେସ ଯେତେବେଳେ ରାଜ୍ୟରେ ଆସିଛି ବା ଇଏ କରିଛି, ସେତେବେଳେ ଗୋଟେ ରାଜ୍ୟ ନେତୃତ୍ୱର କିଛି ଯେତେବେଳେ ଥିଲେ ଜାଣିବାକୁ ପଟ୍ଟନାୟକ କିଛି ନେତୃତ୍ୱର ଆକର୍ଷଣ ଥିଲା। ବର୍ତ୍ତମାନ ରାଜ୍ୟ ନେତୃତ୍ୱରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାଙ୍କର କୌଣସି ଆକର୍ଷଣ ଅଛି। 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%, 2014 26% ଏବଂ 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଆଗକୁ ସଂଗଠିତ ନହେଲେ ଦଳ ଯେ ରାଜ୍ୟରେ ଅପ୍ରାସଙ୍ଗିକ ହୋଇ ରହିଯିବ ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।